ଓଡ଼ିଶା ବଲାଙ୍ଗୀର ଜିଲ୍ଲାର କୁସମିଲ କଲୋନୀ ଗାଁର କୌଶଲ୍ୟ ନାଗ ଗତ ଜୁଲାଇ 2013ରେ ତାଙ୍କ ଘର ଭାଙ୍ଗିଯିବା ଦ୍ୱାରା ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ସେ ଘର ଭାଙ୍ଗିଯିବା ପରେ ସାଙ୍ଗେ ସାଙ୍ଗେ ୱାର୍ଡ଼ ମେମ୍ବର ଓ ସରପଞ୍ଚକୁ ଡାକି ଘରର ଅବସ୍ଥା ଦେଖାଇଥିଲେ। ଏ ଘରର କେବେ ଭାଙ୍ଗିଛି? ଏଇଟା ବଛରେ ହେଲା ନା, ପରୁର ଅଷାଢ଼ ପହେଲା ଅଷାଢ଼ ଭାଙ୍ଗିଛି। ଏଥିଲାଗି ତୁମେ କାଣା କରିଛ? କାଣା କଲି, ସରପଞ୍ଚକେ କହିଗଲି, ମେମ୍ବର ସରପଞ୍ଚ ଆସିକରି ଦେଖା ଚାହା କରି ଗଲେ, ସରପଞ୍ଚ ଲେଖିଦେଲେ ଯେ ତହସିଲଦାର ଠାନ୍କେ ଗଲି, ବିଡ଼ୋ ଠାନ୍କେ ଗଲି ଯେ ବିଡ଼ୋ ମୋତେ ଟିକେ ସେଦିନେ କାଣା ହଉଥିଲା ଯେ ହତା କହିଲେ ଯେନ୍ତା ଟିକେ ଧପଡ଼ାଲା, ଆମେ ତାନ୍ କଲି ମୁଇଁ ପଲେଇ ଆସିଲି, ଆର୍ ସରପଞ୍ଚକେ ଫେର୍ କହିଲି ସେ କଥାଟା। ବୋଲେ ସେମାନେ କାଣା ଆଜି ଦିନ ତ କିଛି ନାଇଁ କରବା? ନାଇଁ ନାଇଁ ହୁଏ, ତମର ନାଥି ଘର ଆସିଛେ, କିଛି ନାଇଁ ହୁଏ ବୋଲି କରି କହିଲି। କିନ୍ତୁ ସେ ଘର ଆଜିକୁ ଏକ ବର୍ଷ ହେଲାଣି ସେମିତି ପଡ଼ିଛି। ଯଦି ଇନ୍ଦିରାବାସ ଯୋଜନାରେ ଘର ରିପେୟାରିଙ୍ଗ ପାଇଁ 30,000 ଟଙ୍କା ମିଳୁଛି ଓ କଲୋନୀ ଘର ପାଇଁ 2014-15 ପଲିସିରେ 1,00,000 ଟଙ୍କା ମିଳୁଛି, କୌଶଲ୍ୟା ନାଗର ଘର ଆଜି ସେହିପରି ପଡ଼ିଛି। କ୍ୱାର୍ଟର ଅଛି ତ ସେଠି ଜରି ଜୁରା ଖାପି କରି ରହୁଛେ, ପଚକର ଆର ତ ପାନ ଗଲୁଛେ ଯେ ଆଦେ ରାନ୍ଧି କରି ଖାଇ ପିଇ ନେଇ ପାରୁଛେ। ଏଇଟା କେନ୍ତା ହିସାବ ଭାଙ୍ଗିଗଲା ଘରଟା? ଘରଟା ଆଦେ ପାନ ବର୍ଷା ହେଲା, ଆର୍ ଗୋଟେ ଚଡ଼କଟେ ଆସିଲା, ସେ ଚଡ଼କ ଥି ଘରର ମଜା ମୁଝି ତ ହେତକେ ଫାଟି ଯାଇ କରି ତ ପଡ଼ିଗଲା। ମୁଁ ଭିଡ଼ିଓ ଏଇଥିପାଇଁ ବନେଇଛି ଯେ ଇଏ ହେଉଛି ମୋ ଦଲିତ ସମୁଦାୟ, କୁସମାଲ କଲୋନୀ ଗାଁର କୌଶଲ୍ୟା ନାଗ ସରପଞ୍ଚ ଓ ୱାର୍ଡ଼ ମେମ୍ବରକୁ ଜଣାଇଥିଲେ ମଧ୍ୟ ସେମାନେ ଆଜି ହେବ କାଲି ହେବ ବୋଲି କହି ଦିନ ଗଡ଼ାଇ ଚାଲିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଲୋଇସିଆ ବ୍ଲଗର ଭିଡ଼ିଓ ମିଷ୍ଟର ପିୟୁଷ ଲୋହାଙ୍କୁ 8908269975 ନମ୍ବରରେ କଲ୍ କରି ଚାପ ସୃଷ୍ଟି କରନ୍ତୁ। କାଲି ସେ ବିଧବା ନାରୀଟି ଗୋଟିଏ ଘର ପାଇଲେ ଏ ଅବସ୍ଥାରେ ଗୋଟିଏ ସୁଖମୟ ଜୀବନ ଜିଇଁ ପାରିବ। ମୁଁ ଶଙ୍କର, ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।